तुमको सतर्क कर दूस गणेश पूजा रे भारी छबे को प्रकार लोक समर्थन पाइले देखी छन तमे से लोकर साहस जान ना हारिला पड़े जब हमें मुह सुखे कि पाख को जाओ कहते मो पाक एमती आसना चबीश वर्ष काल तुम मैंने शासन में चल ठीक अच्छे प्रभु जगन्नाथ चाहते आम हारी आम कि ठीक विरोध दल हवा जोटा बापी सान भाई कहते आपण मैंने विरोध दल रूमिका निभे विरोध कमी कराए विरोध करवा आम आम भितर विरोध हो नवीन पटनायक चेयरमैन अच्छा गणतांत्रिक भाव से इलेक्शन लड़की आसिक ब्लॉक रे प्रतिनिधित्व कर ये सरकार आँ कह तुम भी तो गणतांत्रिक व्यवस्था भितर जीति मानुचु स्वीकार करें हार तुम जीति मान नुह कि महिला को अपमान कर आड़े कौच सुभद्रा साड़े कौच महिला असम्मान कर मान कौन ये जो परिवर्तन ये परिवर्तन पर मान नुह कि जो माने गणतांत्रिक भाव आज सरपंच नॉमिनी होती जिला परिषद होती ब्लॉक अध्यक्ष अध्यक्षा होती से माने बीजेपी हो गले से माने केबे केही बीजेपी हेबे नहीं ये समस्त हूँ नवीन पटनायक सैनिक माने 314 टी ब्लॉक रे आज आम अच्छे तमें कतोटी भोट मात्र जीति ये जो घटनाटा घटला आज मोर मंच को आसवर प्रमुख भूमिका हूँ प्रताप जेना लगी जहाँ को नवीन बाबू नेतृत्व दे जिलार दुई थर विधायक थे सान भाई पूर्वतन विधायक बापी बाबू बापी विश्वाल आमर नूतन विधायक सारदा बाबू आउ जड़े भई बाबू बाटर आसुच्च आमर हारी जा मोर भाई बहु आमर चेयरमैन चेयरपर्सन दलित जड़े दलित महिला हिसाब से प्रति जो प्रकार व्यवहार कर दलित समाज प्रति से वीडियो से प्रकार व्यवहार कर तेणु मोर खाली गोटे प्रश्न पचार मैंने सहवा कि सहवा नहीं यदि सहबार नहीं विजु जनता दल जगत सिंहपुर जिले में मजबूत अच्छे किसी मात्र भोट पछे से कि नु आम हार को स्वीकार किंतु नीति रे आम हारू कि नवीन पटनायक नीति रे हारी ना कि हारे भी ना हार भी से साहस देखा चबीश पचीस वर्ष काल से मुख्यमंत्री रे को दिन महिला कि जड़े गणतांत्रिक भाव नेता विधानसभा अन्य दल नेता था जो मैंने गणतांत्रिक व्यवस्था भितर नवीन पटनायक समस्त को सम्मान दिये किंतु ये गोटे को मोहन गवर्नमेंट आए ये मोहन को किए चला प्रभु मोहन जानते से निजे जानले चेयर मूल्य कौन से मुख्यमंत्री चेयर सीना बसी किंतु कहीं बसी से जान मत कल मुझे पचारे कि तीन मस रे सरकार कौन कर खाली रंग बदली आउ किसी जान ना आउ गए कथा कहली पांच वर्ष पड़े सागुआ रंग को घेरव करू करू पांच वर्ष पल नवीन पट्टनायक घर दे जाती गोटाए योजना कह सुभद्रा योजना भी आज अनेक मात्रा में माँ मान जा ना रजिस्टर कर बुझे से कौन दौर आ नवीन पट्टनायक कौन दौले बुझे
ମା ମାନଙ୍କୁ ନିଶ୍ଚୟ ବୁଝିବେ। ଆଜି ଆପଣମାନଙ୍କୁ ବୁଝିବାର ଅଛି, ସୁଭଦ୍ରାରେ କ'ଣ ଦଉଛନ୍ତି? ଜଳଖିଆଟା ବି ଦଉଛନ୍ତି, ବର୍ଷକୁ 10,000 ମାନେ ମାସକୁ କେତେ 7-8 ହଜାର। ନବୀନ ପଟ୍ଟନାୟକ ପିଲାଙ୍କୁ ପାଠ ପଢିବାକୁ ସ୍କଲାରସିପ 10-15 ଜଣ ଦେଲେ, ସାଇକେଲ ଦେଲେ, କମ୍ପ୍ୟୁଟର ଦେଲେ, ମା ମାନଙ୍କୁ ମଧ୍ୟ ସ୍କୁଟର ଦେଲେ, ଫୋନ ଦେଲେ, ଲକ୍ଷ୍ମୀ ଯୋଜନା ପରି ବସ୍ ଯୋଜନା କଲେ, ସ୍କୁଲକୁ ପରିବର୍ତ୍ତନ ଆଣିଲେ। ତେଣୁ ଏ ଯୋଉ ସୁଭଦ୍ରା ସୁଭଦ୍ରା ହେଇକି ଡେଉଛନ୍ତି, ସେଇଟାକୁ ଆପଣମାନେ ତା ଉପରେ ପ୍ରଲୋଭିତ ହୁଅନ୍ତୁ ନାହିଁ। କାଲି ଆପଣମାନେ ସ୍ୱୀକାର କରିବେ ଇଏ ସୁଭଦ୍ରା ଯୋଜନାର ମାନେ କ'ଣ ସାରଦା ହବ ବୁଝିଛନ୍ତି? ବିଧାନସଭାରେ ବିଧାନସଭାରେ ତମର ଆପ୍ରୋପ୍ରିଏସନ ପାସ୍ ହେଲାଣି, ପାସ୍ ହେଲାଣି, କେତେ ଟଙ୍କା ଦିଆହେଇଛି? ସମୁଦାୟ 10,000 ଦିଆହେଇଛି। ସେମାନେ ଜାଣିଛନ୍ତି ଯେ ମୋହନ ମାଝିର ଭାଗ୍ୟଟା ଏତେ ଭଲ, ଯେତେବେଳେ ସେ ସରକାରକୁ ଆସନ୍ତି, ନବୀନ ପଟ୍ଟନାୟକ ଓଡ଼ିଶା ସରକାରରେ 50,000 କୋଟି ଟଙ୍କା ଛାଡ଼ିକି ଯାଇଥିଲେ। ତମେ ଆଇଲ, ତମେ ସବୁ ଖର୍ଚ୍ଚ କରିଦେଲ, କୋଉଠୁ ଟଙ୍କା ଆଣିବ? କେନ୍ଦ୍ର ବଜେଟରେ ଗୋଟେ ନୂଆ ପଇସା ଓଡ଼ିଶାକୁ ଦେଇନି, 20 TMP ପାଇଲେ କିନ୍ତୁ ଓଡ଼ିଆକୁ ଦେଲେ ଶୂନ। ତେଣୁ ଇଏ ଯୋଉ ମୋହନ ସରକାର, ଆଉ ମୋହନ ସରକାର ଯୋଉ ଉପରେ ବସିଛନ୍ତି ବଡ଼ ବାପା, ସାନ ବାପା, ଦାଦା, କେତେ କ'ଣ ବସିଛନ୍ତି, ଓଡ଼ିଶାକୁ କେହି କିଛି ଦେବେନି। ତେଣୁ ଏଠି ମୁଖ୍ୟ ହଉଛି ଇଏ ଯୋଉ ମିଛ କଥା ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ କହିକି ଯାଇଛନ୍ତି ଏବଂ ଓଡ଼ିଶା ଅସ୍ମିତା କଥା କହିଛନ୍ତି, ସିଏ ଆଗେ ଅସ୍ମିତା କ'ଣ ଯଦି ଜାଣିଛନ୍ତି, ମୋର ନରେନ୍ଦ୍ର ମୋଦିଙ୍କୁ ସେ ଗୋଟାଏ ପ୍ରଶ୍ନ, ଯଦି ଓଡ଼ିଶା ଅସ୍ମିତା ପ୍ରତି ଜାଣିଥାନ୍ତେ, ଆଜି ଓଡ଼ିଆ ଅଫିସର କୋଉଠି ଅଛନ୍ତି? ସବୁ ବାହାର ଅଫିସରକୁ ଆଣି ବସେଇଛନ୍ତି ଓଡ଼ିଆଙ୍କୁ ଶାସନ କରିବା ପାଇଁ, ମିଛ କଥା କହୁଥିଲେ। ନବୀନ ବାବୁ ବାହାରିଲେଣି, ତମକୁ ସତର୍କ କରିଦେଉଛି, ଗଣେଶ ପୂଜାରେ ବାହାରିଥିଲେ କୋଉ ପ୍ରକାର ଲୋକ ସମର୍ଥନ ପାଇଥିଲେ ଦେଖିଛନ୍ତି, ତମେ ସେ ଲୋକର ସାହସ ଜାଣିନାହିଁ। ହାରିଲା ପରେ ଯେତେବେଳେ ଆମେ ମୁହଁ ଶୁଖେଇକି ତାଙ୍କ ପାଖକୁ ଯାଉ, କୁହନ୍ତି ମୋ ପାଖକୁ ଏମିତି ଆସ ନା, 24 ବର୍ଷ କାଳ ତମେମାନେ ଶାସନରେ ଚଳ, ଠିକ ଅଛି, ପ୍ରଭୁ ଜଗନ୍ନାଥ ଚାହିଁଛନ୍ତି ଆମେ ହାରିଛୁ, ଆମେ କିନ୍ତୁ ଠିକ ବିରୋଧୀ ଦଳ ହବା, ଯୋଉଟା ବାପି ସାନ ଭାଇ କହୁଥିଲେ, ଆପଣମାନେ ବିରୋଧ ଦଳର ଭୂମିକା ନିଭେଇବେ, ବିରୋଧ କେମିତି କରାଯାଏ ବିରୋଧ କରିବା, ଆମେ ଆମ ଭିତରେ ବିରୋଧ ହେଇଯାଇଛୁ, ସେ ଅଲଗା କଥା, ବାପିର ମୋର କହିବା ବାପି, ସେ ଭାଇ ଭାଇ ଭିତରେ ହେଇଛୁ, କିନ୍ତୁ ପବ୍ଲିକ ଯେତେବେଳେ ମିଶିକି ବିରୋଧ କରିବୁ କେହି ରହିବେନି, ଆଉ ଗୋଟେ ବାପି ବି ମିଶି ଯାଇଛି ସାଙ୍ଗରେ, ଆଉ ଗୋଟେ ବାପି ମିଶି ଯାଇଛି, ଦୁଇ ବାପିଙ୍କ ମଝିରେ ମୁଁ ଚାଲିଲି, ଆମେ ପାରାଦ୍ୱୀପରେ ହଲଚଲ ହବନି। ଆମ ସହିତ ପ୍ରତାପ ଜେନା ମଧ୍ୟ ସେତେବେଳେ ଲଢୁଆ ଏ ଜିଲ୍ଲାକୁ ଜାଣିଛନ୍ତି, ପ୍ରଶାନ୍ତ ମୁଦୁରି କିଏ କଣ ଶୋଇଯାଇଥିଲା କିଛି ଦିନ ହେଲାଣି, ଏବେ ଉଠିଲାଣି, ତେଣୁ ଅଗା ପ୍ରଶାନ୍ତ ସମସ୍ତେ ଗୋଟେ ଶପଥ ନବା ଏ ମୋହନ ସରକାରକୁ, ତାର ଯୋଉ 2-2 ବିଧାୟକ ଏଠି ଆସିଛନ୍ତି, ସେ ବିରୋଧ ହେବେ ଜିଲ୍ଲାରେ ରାସ୍ତାରେ ଚଲେଇବ, ମୋର ଏତିକି ଅନୁରୋଧ। ଆଉ ଗୋଟେ କଥା କହି ରଖେ, ହାଇକୋର୍ଟରେ କେସ୍ ଫାଇଲ୍ ହେଇଛି, ମୁଁ ମଝିରେ ଆ ଭିତରେ ଫେରି ନବୀନଙ୍କ ପାଖରେ ବସିଥିଲି, ପାଣ୍ଡିଆନ ବାବୁ ମଧ୍ୟ ଆସିଲେ, ସେ ଆସନ୍ତି ମାନେ ଆମ ସାର୍ ଔଷଧ ଖାଇଲେ ନା ଖାଇଲେନି, ସେତିକବେଳେ ମୁଁ ନବୀନଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ କୟା ରୁହନ୍ତୁ, କହିଲେ କ'ଣ ପାଇଁ ରୋଷେଇ ନା, ମୁଁ କହିଲି 7 ଖଣ୍ଡେ BJP MLA କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ,
ସାତେ ବିଜେପି ଆସିଗଲେ ଆମେ ଷାଠିଏ ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇ ଦବା, ନୂଆ ସରକାର କରିଦବା, ଏଇଟା କଥାରେ ମୁଁ କହିବି। କାହାର ଜଣେ ଜୋର ଦେବେ ଆଗକୁ ମୁଁ ନାହିଁ, ଆଗକୁ ହିଁ ଦେବେ ଆଗେ ଦିଅ ଦିଅ, ସେ କଥା ପଡ଼ିନି। କିନ୍ତୁ ଏ ମୋହନ ନ ଭାବୁ କି ସେ ପରମ ମୋହନ ହେଇଯାଇଛି ମୁଖ୍ୟମନ୍ତ୍ରୀ ହେଇଛି, ସେ କିଛି ନୁହଁ, ସେ କିଛି ନୁହଁ, ତାକୁ ଚଲଉଛନ୍ତି ଦିଲ୍ଲୀରୁ। ତେଣୁ ତାଙ୍କୁ ତାକୁ ଗୋଟେ ଇଞ୍ଜିନ ଇଞ୍ଜିନ ଦେଇଛନ୍ତି, ସେ ଇଞ୍ଜିନରେ ଡିଜେଲ ନାହିଁ କି କୋଇଲା ନାହିଁ, ଆଉ ଯୋଉ ଉପରେ ଇଞ୍ଜିନ ଅଛି ସେ ଇଞ୍ଜିନ ଚଳଉଛି ଓଡ଼ିଶାକୁ। ତେଣୁ ଯଦି ଓଡ଼ିଶାବାସୀ ଓଡ଼ିଶା ଚଲେଇବେନି ଆଠ ଲଜ୍ଜାଜନକ କଥା ନୁହେଁ, ସିଏ ଯୋଉଟା କହିଥିଲେ। ତେଣୁ ଆଜି ସଂକଳ୍ପ ନବା, ମୋହନ ମାଝୀ ସରକାରଙ୍କୁ ବିରୋଧ ହବ, ବିଜୁ ଜନତା ଦଳ ବିରୋଧ କରିବା, ଆଗେ ପାରାଦୀପରେ ଆମେ ବିରୋଧ କରିବୁ। ଆଜି ଏଇ କଥାକୁ ଆମେ ନିନ୍ଦୁଛୁ ଏବଂ ଆର ତତ୍ ଶୀଘ୍ର ଏଇ ସରକାର ଆକ୍ସନ ନଉ ବୋଲି ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ, ମୋହନ ମାଝୀକୁ।